Digital partner, Tetrahedron Group of Institutions, Sanghi Katak, the best institution for plus two and neat coaching. For admission, contact 8093-64522. I will give you my trust. I will give you my trust. ତମେ ମୋତେ ଭୁଲ ବୁଝୁଛ ରୋହିଣୀ, ତମେ ମୋତେ ଜାଣିନା ରୋହିଣୀ, ମୁଁ କେବଳ ଏତେ ବର୍ଷ ହେଲାଣି ତମ ସାଙ୍ଗରେ ଦେଖା କରିବା ପାଇଁ ଅପେକ୍ଷା କରି ରହିଛି। ତମେ ଭାବିପାରିବନି ମୁଁ ତମକୁ କେତେ ମିସ୍ କରୁଛି। ମୋର ସବୁବେଳେ ତମ କଥା ମନେ ପଡ଼େ, ତମ ପାଇଁ ମୁଁ ବ୍ୟସ୍ତ ହୁଏ, ତମ କଥା ଚିନ୍ତା କରେ। ଖାଲି ତମ ପାଇଁ ନୁହେଁ, ଆମ ରୋହନ ପାଇଁ ବି ବ୍ୟସ୍ତ ହୁଏ, ବ୍ୟସ୍ତ ହୁଏ ସମର ପାଇଁ, ଆଉ ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ। ଆମେ ଏକାଠି ବ୍ୟତୀଥିବା ସବୁ ମୁହୂର୍ତ୍ତକୁ ମୁଁ ମିସ୍ କରେ। ସେସବୁକୁ ଫେରି ପାଇଁ ବୋଲି ଆଶା ନେଇ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି ରୋହିଣୀ। ମୁଁ ଜାଣିନି ତମେ ମୋ କଥା ବିଶ୍ୱାସ କରୁଛ କି ନାହିଁ, କିନ୍ତୁ ଏଇଟା ହିଁ ସତ୍ୟ, ଏଇଟା ହିଁ ଏକମାତ୍ର ସତ୍ୟ। ମୁଁ ଜଣେ ସାଧାରଣ ମଣିଷ ଭଳି ବଞ୍ଚିପାରିଥାନ୍ତି, ଆଉ ଅନ୍ୟ ପାଞ୍ଚ ଜଣ ଭଳି ସୁଖୀ ମଣିଷଟି ହେଇପାରିଥାନ୍ତି, ହେଇପାରିଲେନି, ମୋ ଜୀବନରେ ହେଇପାରିଲାନି। କିଛି ଖରାପ ଲୋକ ଯେଉଁମାନେ ସୈତାନ, ସେମାନେ ଆସି ମୋଠୁ ସବୁକିଛି ଛଡ଼େଇ ନେଲେ ସବୁକିଛି। ହଁ, ମୁଁ ସେମାନଙ୍କୁ ଛାଡ଼ିବିନି ସେମାନଙ୍କୁ। ମୁଁ ସେମାନଙ୍କ ଉପରେ ପ୍ରତିଶୋଧ ନେବି, ଯେମିତି ହେଲେ ନେବି, ହଉ ତମ ସହିତ ମିଶିକି ପ୍ରତିଶୋଧ ନେବି। ମୋ ସାଙ୍ଗରେ ମିଶି ପ୍ରତିଶୋଧ ନବ ମାନେ? କିଏ ସେମାନେ କୁହ ମୋତେ, କିଏ ସେମାନେ? ଏସବୁ ତମେ କଣ କହୁଛ ମୋ ସାଙ୍ଗରେ ମିଶିକି? ମୁଁ କିଛି ବୁଝିପାରୁନି। ଭାଇ କ'ଣ ଭାଉଜଙ୍କୁ କହିଦେବେ? ନା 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 ନା, ତାହେଲେ ସବୁ ସର୍ବନାଶ ହେଇଯିବ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।